ଛାଡିଦେଲା ଆମେ ତାକୁ ବିଦାୟ ଦେଲୁ ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେଲା ତ ଫ୍ରେଣ୍ଡସ୍ ଆମେ ଏବେ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ ଆମର 7:20 ଭୁବନେଶ୍ୱର ଷ୍ଟେସନରେ ଆସିକି ଲାଗିବ ପୁରୀ ଲୋକମାନ୍ୟ ତିଲକ ଯେଉଁଟାକି ମହାରାଷ୍ଟ୍ର ଯିବ ତ ଏଇପରି ଆମେ ଖୁସି ମ୍ୟାଡ଼ାମ୍ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ ସେ ଛାଡ଼ି ଦେଇକି ପଳେଇବ ଆମେ ସିଆଡ଼େ ଯିବୁ କିନ୍ତୁ ତାକୁ ନେବୁନୁ ତ ଫ୍ରେଣ୍ଡସ୍ ଯୋଡ଼ି ହେଇ ରୁହନ୍ତୁ ବ୍ଲଗର ଗର୍ଲ ଭବାନୀ ସହିତ ଯୋଡ଼ି ହେଇ ରୁହନ୍ତୁ ଫୁଲ୍ ଡିଟେଲ୍ସ ଟ୍ରେନ୍ ଜର୍ଣ୍ଣିର ଏକ୍ସପିରିଏନ୍ସ ସବୁକିଛି ଆପଣମାନଙ୍କ ସହିତ ସେୟାର ହେବ କେମିତି କ'ଣ ସବୁ ଟ୍ରେନ୍ରେ କ'ଣ କ'ଣ ସବୁ ଫାସିଲିଟିଜ୍ ଅଛି କେମିତି କ'ଣ ଯିବେ ଆଉ ଆପଣଙ୍କୁ ଗୋଟେ ଭଲ କଥାଟେ କହୁଛି ମାନେ 700 ଟଙ୍କାରେ ଆପଣ କେମିତି ଯିବେ ଶିରିଡ଼ି ସେଇ ଜିନିଷଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ପୁରା ଲାଷ୍ଟ ଟାଇମ୍ ଦେଖିଲେ ଆପଣମାନେ ଜାଣିପାରିବେ ହ୍ୟାଲୋ ଫ୍ରେଣ୍ଡ ସମସ୍ତଙ୍କୁ ନମସ୍କାର ଜୟ ଜଗନ୍ନାଥ ସମସ୍ତେ କେମିତି ଅଛନ୍ତି ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ତ ଆଜି ଆମର ମାନେ ସମସ୍ତେ ଏବେ ରେଡ଼ି ହେଇଗଲେଣି ଆଜି ଆମେ ବାହାରିଛୁ ଶିରିଡ଼ି ବାବାଙ୍କ ମନ୍ଦିରକୁ ଏପଟେ ବାପା ଏପଟେ ରେଡ଼ି ହେଇଗଲେଣି ସମସ୍ତେ ରେଡ଼ି ହେଇଯାଇଛନ୍ତି ଏପଟେ କେମିତି ଲାଗୁଛି ଆଜି ମାନେ ଏତେ ଦୂର ଆମେ ଯିବା ଭଲ ଲାଗୁଛି ଠାକୁରଙ୍କ କତିକି ଯିବା ଆଉ କେମିତି ଲାଗିବ ଏପଟେ ବୋଉ ବି ରାସ୍ତାକୁ ସେଥିପାଇଁ ଟିକେ ପୂଜା ପୂଜା କରିକି ଠାକୁରଙ୍କ ପାଖରେ ଦୀପ ବି ଲଗେଇ ସାରିଲାଣି କେମିତି ଜର୍ଣ୍ଣିଟା ଆମର ସେଫ୍ ହବ ତ ଆମେ ଏବେ ବାହାରି ଯାଉଛୁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଜାଣିବେ ଯେ ଶିରିଡ଼ି ଆମେ କେମିତି କ'ଣ ମାନେ କମ୍ ପ୍ରାଇସ୍ରେ କେମିତି କ'ଣ ଶିରିଡ଼ି ଯାତ୍ରା କରିବେ ଆମର ତ ଲମ୍ବା ଟ୍ରେନ୍ ଜର୍ଣ୍ଣି ଅଛି ଆଉ ଆମେ କେଉଁ ଟ୍ରେନ୍ରେ ଯାଉଛୁ କେମିତି କ'ଣ ମୁଁ ଯେମିତି କହିଲି କମ୍ ପ୍ରାଇସ୍ରେ ତ ପୁରା ଲାଷ୍ଟ ଯାଏଁ ଯୋଡ଼ି ହିଁ ରୁହନ୍ତୁ ଆପଣମାନେ ଜାଣିପାରିବେ ଆପଣ ଶୁଣିପାରୁଥିବେ ପୁରୀ ଲୋକମାନ୍ୟ ତିଲକ ଟ୍ରେନ୍ ନମ୍ବର ସହିତ ଆମର ପ୍ଲାଟଫର୍ମ ଡିକ୍ଲେୟାର ହେଉଛି ତ ଆମେ ଆସି ଆମ ପ୍ଲାଟଫର୍ମରେ ସମସ୍ତେ ଏବେ ଛିଡ଼ା ହେଇଯାଇଛୁ ଆଉ ବାସ୍ 5 ମିନିଟ୍ ଭିତରେ ଟ୍ରେନ୍ ଆସିଯିବ ଆଉ ଆମର ସାଇ ତୀର୍ଥ ସାଇ ଧାମର ଜର୍ଣ୍ଣି ଷ୍ଟାର୍ଟ ହେଇଯିବ ତ ଲମ୍ବା ଯାତ୍ରା ଗୋଟେ ଆଉ ପୁଣି ସାଙ୍ଗରେ ପୁଣି ବାପା ବୋଉ ଅଛନ୍ତି ମାନେ ଆଉ କ'ଣ ଆଜ୍ଞା ଦରକାର ମାନେ ଖୁସିଟା ମୋର ଆହୁରି ପୁରା ମାନେ ଦିଡବଲ ହେଇଯାଉଛି ପ୍ରଥମ ଥର ପାଇଁ ହିଁ ବାପା ବୋଉଙ୍କୁ ମୁଁ ସାଇ ବାବାଙ୍କ ପାଖକୁ ନେଇକି ଯାଉଛି ମୋତେ ବି ବହୁତ ଖୁସି ଲାଗୁଛି ବହୁ ଖୁସି ଆଉ କ'ଣ ସେପଟେ ତମର ସଡନ୍ ମାନେ ମୋର ମାନେ ମୋର ହେଇସାରିଲାଣି ସବୁ ଯିବା ତାପରେ କିଛି ଦିନ ପରେ ହିଁ ସେ ସଡନ୍ ପ୍ଲାନ୍ କଲା ତାର ଯିବାରେ ଏତେ ନଥିଲା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆପଣମାନେ ଯେମିତି କହିଥିଲି କି 700 ଟଙ୍କାରେ ଆପଣମାନେ କେମିତି ଶିରିଡ଼ି ଯାଇପାରିବେ ଓଡ଼ିଶାରୁ ତ ଫ୍ରେଣ୍ଡସ୍ ପାଖାପାଖି ଆମେ ସକାଳ 6:00-7:00-8 ଘଣ୍ଟା ପରେ ଆମେ ଏବେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସମ୍ବଲପୁର ଷ୍ଟେସନରେ ପାଖାପାଖି 20 ମିନିଟ୍ ଏବେ ରହିବ ଟ୍ରେନ୍ ଯେହେତୁ ଏଠି ଇଞ୍ଜିନ୍ ଚେଞ୍ଜ ହେବ ତ ଏଠି ଏବେ ଥଣ୍ଡା ପାଣି ବାପା ସେଇପଟେ ଭରୁଛନ୍ତି ଆଉ କିଛି ଖାଇବା ପାଇଁ ବି ଏଇଠୁ ଟିକେ କିଣିଦେବୁ କାହିଁକିନା ଯେହେତୁ 20 ମିନିଟ୍ ରହିବ ତ ଆପଣମାନେ ଯଦି ଆସୁଛନ୍ତି ସମ୍ବଲପୁରରେ ଆପଣମାନେ ଆସିକି କିଛି ଯଦି ଖାଇବା ପାଇଁ ଚାହିଁବେ ତାହେଲେ ଯେହେତୁ 20 ମିନିଟ୍ ଅଛି ଆପଣଙ୍କ ପାଖରେ ତ ସମ୍ବଲପୁରରେ ଆପଣମାନେ ବାହାରକୁ ଆସିପାରିବେ କିନ୍ତୁ ଜିନିଷ ପ୍ରତି ଟିକେ କେୟାରଫୁଲ୍ ଜିନିଷ ପାଖରେ ଜଣଙ୍କୁ ରଖିକିନା ଆସିବେ ମାଉସୀ ବି ଆମର ଆମ ସାଙ୍ଗରେ ଶିରିଡ଼ି ଯାଉଛନ୍ତି ଆଉ ପ୍ରଥମ ଥର ଯାଉଛନ୍ତି ନା ଆଗରୁ ଯାଇଥିଲେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ଏପଟେ ମଉସା ମଧ୍ୟ ବସିଛନ୍ତି ମଉସା ଆଗରୁ କେବେ ଯାଇଥିଲେ ଶିରିଡ଼ି ଏଇଟା ଫାର୍ଷ୍ଟ ଆଉ କିଏ କିଏ ସବୁ ଆସିଛନ୍ତି ସାଙ୍ଗରେ କେତେ ଖୁସି ଲାଗୁଛି ସାଇ ବାବାଙ୍କୁ ଦର୍ଶନ କରିବା
ଏପଟେ ମାଉସୀଙ୍କ ସହିତ ଦେଖାହେଇକି ବହୁତ ଭଲ ଲାଗିଲା। ସେଇପଟ ଆମ ଏରିଆ ପାଖାପାଖିରୁ ଯେହେତୁ ଆସୁଛନ୍ତି, ଜଗତସିଂହପୁରରୁ ଆସୁଛନ୍ତି, ପ୍ରଥମ ଥର ଶିରିଡ଼ି ଯାଉଛନ୍ତି, ବହୁତ ହି ଭଲ ଲାଗୁଛି। ଆଉ ଯଦି ବି କିଛି ମାନେ କ'ଣ ଜର୍ଣ୍ଣି ସମୟରେ ଯଦି ଆଉ ଗୋଟେ କିଏ ମାନେ ସେମିତି ଦେଖା ହେଇଯାଆନ୍ତି, ମାନେ ନିଜ ଯେଉଁଠି ବସିଥିବେ ପାଖାପାଖି ଯଦି ସେମିତି କିଛି ଜଣ ଦେଖା ହେଇଯାଆନ୍ତି ଯିଏକି ବହୁତ ମାନେ ମିସିଂ, ଟିକେ ଆଉ ଟିକେ ସମୟ ଉପରେ ଅତିବାହିତ ହେଇଯାଏ, କାହିଁକିନା ଲଙ୍ଗ୍ ଜର୍ଣ୍ଣି ବହୁତ, ପାଖାପାଖି 24-25 ଘଣ୍ଟା ପରେ ମୁଁ ଯାଇ ପହଞ୍ଚିବି ମନମାଡ଼ ଯେଉଁ ଆମର ଅଛି ଷ୍ଟେସନ୍ ଅଛି ସେଠି ଯାଇ ପହଞ୍ଚିବି। ଶିରିଡ଼ିରୁ ସେଠୁ ଶିରିଡ଼ି ଯିବାକୁ ବି ବହୁତ ଟାଇମ୍ ଲାଗିବ, ମାନେ 24-25 ଘଣ୍ଟା ଟ୍ରେନ୍ରେ ବସିବା, ଏମିତି ଯିଏ ମାନେ ପାଖରେ ବସିଥିବେ ସମସ୍ତଙ୍କ ସହିତ ଟିକେ କଥା ହେବା, ଟାଇମ୍ ସ୍ପେଣ୍ଡ ହେଇଯିବ। ତ ମୋତେ ଏବେ ରେଖା କହୁଥିଲା କି ଆମେ ଲୁଡ଼ୁ ଡାଉନଲୋଡ଼୍ କରିଦେବା, ଲୁଡ଼ୁ ଖେଳିବା, ତ ଆମେ ଏବେ ସେଇଆ କରିବୁ, ଲୁଡ଼ୁଟାକୁ ଡାଉନଲୋଡ଼୍ କରିଦେବା, ଲୁଡ଼ୁ ଖେଳିବୁ। ତ ଆପଣ ଯୋଡ଼ି ହିଁ ରୁହନ୍ତୁ ବ୍ଲଗର୍ ଗାର୍ଲ ଭବାନୀ ସହିତ, ପୁରା ଡିଟେଲ୍ସ ଆପଣଙ୍କୁ ସବୁ ମାନେ ଟ୍ରେନ୍ ଜର୍ଣ୍ଣି ପରେ କୁଆଡ଼େ କୁଆଡ଼େ ସବୁ ଶିରିଡ଼ି ସାଇଙ୍କ ବାବାଙ୍କ ଦର୍ଶନ ପରେ କୁଆଡ଼େ କୁଆଡ଼େ ସବୁ ଯାଉଛୁ। ଆଉ ମାଉସୀ ବହୁତ ବହୁତ ଧନ୍ୟବାଦ ଆଚାର ଦେଲେ ଖାଇବା, ମାଉସୀ ଆଚାର ଦେଲି, ଆମେ ପୁଣି ଲୁଣ ବି ଆଣିନଥିଲୁ, ମାଉସୀ ଲୁଣ ବି ଦେଲେ। ଫ୍ରେଣ୍ଡସ୍ ଏବେ ଟିକେ ଟ୍ରେନ୍ ଅଟକି ଯାଇଛି, ଦେଖିବା ଏଇଟା କେଉଁ ଷ୍ଟେସନ୍ରେ ଗାଡ଼ି ରହିଛି। ଫ୍ରେଣ୍ଡସ୍ ଏଇଟା ହେଉଛି ବିଳାସପୁର ଷ୍ଟେସନ, ବିଳାସପୁର ଷ୍ଟେସନରେ ଟିକେ ସମୟ ଅଛି, ପୋତେ 4-5 ମିନିଟ୍ ରହିବ, ତା ଭିତରେ ଦେଖିବା କେଉଁଠି ଥଣ୍ଡା ପାଣି ଟିକେ ମିଳୁଛି କି କିଛି ଖାଇବା ଜିନିଷ ମିଳୁଛି, ସ୍ନାକ୍ସ ଆଇଟମ୍ ଖାଇଦେବା। ଖାଇବା ସବୁ ପୁଡ଼ିଆ ପ୍ୟାକେଟ୍ ହେଇଛି, ଭାଇନା ଆସନ୍ତୁ ପଚାରିବା ଦେଖାଏ ପ୍ୟାକେଟ୍ କେତେ ଅଛି। ସମସ୍ତେ ବସିଛନ୍ତି ନିଜ ନିଜ ଟ୍ରେନ୍କୁ ୱେଟ୍ କରି, ଏଇଟା ହେଉଛି ବିଳାସପୁର। ଗରମ ସମୋସା କିତନା ହେ? 20 ରୁପା ପ୍ଲେଟ, 20 ରୁପା ବସ ବସ। ଏ ପ୍ଲେଟ କିତନା ହେବେ? 60 ରୁପା କା। କ୍ୟା କ୍ୟା ହେ? ଅଣ୍ଡା ବିରିୟାନୀ। ଅଣ୍ଡା ଏଇଠି ଆମର ବସିଛନ୍ତି, ଏଇପଟେ ବୋଉ ମାଉସୀ ଟିକେ ଡରେଇଦେଲି କି ଶିରିଡ଼ି ହେଇଗଲାଣି ବୋଲି, ବଟ୍ ଏଇଟା ବିଳାସପୁର ଆହୁରି ବହୁତ ଟାଇମ୍ ଅଛି ଆହୁରି ଶିରିଡ଼ିରେ ପହଞ୍ଚିବା ପାଇଁ। ସୋ ଫ୍ରେଣ୍ଡସ୍ ଏବେ ପାଖାପାଖି 10:30 ହେଲାଣି, ଆଉ ଖାଇବା ପିଇବା ବି ସବୁ ସରିଲାଣି, ଆଜି ଦିନରେ ବହୁତ ସାରା ଖାଇବା ବି ହେଇଯାଇଥିଲା, ରାତିରେ ଜଷ୍ଟ ଟିକେ ହାଲକା ଖାଇବା ଖାଇଲି, ଆଉ ଏବେ ବହୁତ ଜୋର ନିଦ ଲାଗିଲାଣି। ଏପଟେ ମାଉସୀ ରେଡ଼ି ହେଇକି ଆସିସାରିଲାଣି ଶୋଇବା ପାଇଁ, ମାଉସୀ ଶୋଇବେ? ନାଇଁ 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 ଶୋଇବି। ମାଉସୀ ଦିନରେ ବହୁତ ଶୋଇଛନ୍ତି, ଆଉ ରାତିରେ ଶୋଇବେନି, କିନ୍ତୁ ମୁଁ ଶୋଇବି କାହିଁକିନା ମୁଁ ଦିନରେ ଜମା ଶୋଇପାରିନି, ତ ଟାଇମ୍ ତ ହେଇଗଲାଣି। ଆଉ ହଁ, ମୁଁ ଆପଣମାନଙ୍କୁ କହିଥିଲି କି 700 ଟଙ୍କାର ଦେଖେଇବି ବୋଲି, ମନେ ଅଛି ନା ନାହିଁ? ତ ଆପଣମାନେ ଏପର୍ଯ୍ୟନ୍ତ ତ 400 ଟଙ୍କାର ଦେଖିସାରିଲେଣି, ଆଉ ଆପଣମାନେ 300 ଟଙ୍କାର ଦେଖିବେ, ତ ସେଥିପାଇଁ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ମୋର ବି ଟାଇମ୍ ହେଇଗଲାଣି, ଶୋଉଛି, ଆଉ 300 ଟଙ୍କା ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ପାର୍ଟ 2 ପାଇଁ। ଆପଣମାନେ ସେ ଯାଏଁ ମୁଁ ଟିକେ ଯୋଡ଼ିକି ରୁହନ୍ତୁ ବ୍ଲଗର୍ ଗାର୍ଲ ଭବାନୀ ସହିତ। ବାଏ ବାଏ, ଗୁଡ଼୍ ନାଇଟ୍, ଟେକ୍ କେୟାର୍, ଲଭ୍ ୟୁ ଅଲ୍।